ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ତ ବୁଧବାର ଆଉ ଆପଣ ହେଉଛନ୍ତି ଓଡ଼ିଆ ଘରର ବୋହୂ, ତାମାନେ ଜାଣିପାରୁଥିବେ କେତେ କାମ। ତ ସକାଳୁ ଉଠିକି ରାତିରେ ଶୋଇଲା ଯାଏଁ କାମ ହିଁ କେବଳ କାମ। ମାର୍ଗଶିର ମାସ ଗୁରୁବାର ଚାଲିଛି, ତା ଦେହରେ ମୋର ସାଇବାବାଙ୍କ 5 ଗୁରୁବାର ବ୍ରତ ବି ଚାଲିଛି। ଏଥରକ 4 ପାଳି ହେବ। ତ ଗୁରୁବାର ପାଇଁ ସବୁଦିନ ଏମିତି ଧୁଆଧୁଇ ଲିପାପୋଛା ହୁଏ, ତ ମାର୍ଗଶିର ମାସ ଯେହେତୁ ଟିକେ ଅଧିକ ଧୁଆଧୁଇ ଲିପାପୋଛା ଚାଲିଛି। ଆଜି 5ଟା 30ରୁ ମୋର ନିଦ ଭାଙ୍ଗି ଯାଇଥିଲା। ଫାଷ୍ଟ ରୁମ୍ଟାକୁ ଝାଡ଼ୁ ମାରି ନେଇଥିଲି। ତାପରେ ପୁଅର କିଛି କପଡ଼ା ଥିଲା, ତାକୁ ସଫା କରି ଛାତରେ ଶୁଖେଇ ଦେଇକି ସେଠି ଏକାଥରେ ଛାତକୁ ପହଁରି ଦେଇକି ପଳେଇ ଆସିଥିଲି। ତଳକୁ ଆସିଲା ବେଳକୁ ବାପା ବ୍ରସ୍ କରିକି ବସିଥିଲେ। ସେଥିପାଇଁ ବାପାଙ୍କ ପାଇଁ ଫାଷ୍ଟ ଚା ଟିକେ ବସିଥିଲି। ଏପଟେ କୁନି ପୁଅର ପାଣି ଫୁଟେଇ ଦେଇଥିଲି ଆଉ ତା ସହିତ ପିଠା ବି କରିଥିଲି ବାପାଙ୍କୁ ଖାଇବାକୁ ଦେବା ପାଇଁ। ପିଠା ଚା ବାପାଙ୍କୁ ଦେଇଦେଇକି ପଳେଇଥିଲି ଦାଣ୍ଡରେ। ଗୋବର ପାଣି ପକାଇ ଦେଇକି ଦାଣ୍ଡ ପହଁରା କାମ ସାରି ଦେଇଥିଲି। ଘର ସହିତ ଦାଣ୍ଡ ତ ଗୋବର ପାଣି ପକାଇ ଡେଲି ପହଁରା ହୁଏ। କେବଳ ଛାତ ଆଉ ବାଡ଼ିକୁ ମୁଁ ବୁଧବାରିଆ ପହଁରେ, କାହିଁକିନା ଡେଲି ପହଁରିବା ସମ୍ଭବ ହୁଏ ନା, ଦୁନିଆ କାମ ଥାଏ। କେବଳ ସପ୍ତାହରେ ଥରେ ଛାତ ଆଉ ବାଡ଼ିକୁ ସଫା କରିନିଏ। ତାପରେ ଯାଇକି ବାଡ଼ିପଟ ପିଣ୍ଡାଟାକୁ ପହଁରା ପହଁରି କରିକି ପାଣି ଢାଳିକି ସଫା କରିନେଇଥିଲି। ସାମ୍ନା ପଟ ପିଣ୍ଡା ବି ଧୋଇ ଦେଇଥିଲି। ଏତିକ କାମ ସାରିଲା ପରେ ନିଜେ ଯାଇକି ଟିକେ ବ୍ରସ୍ କରିବା ସହିତ ତାପରେ ପୁଅକୁ ଉଠେଇ ନେଇ ତାକୁ ବି ଯାଇଥିଲି ବ୍ରସ୍ କରି ଦେଇଥିଲି। ଛତୁଆ ବି ତା ପାଇଁ ଗୋଳେଇ ନେଇଥିଲି, କାହିଁକିନା ସକାଳୁ ସେ ଅଲଗା କିଛି ବି ଖାଇବନି। ଛତୁଆ ଗୋଳେଇକି ଟିକେ ଖୋଇଦେଲେ ଖାଏ, ନହେଲେ ନିଜେ ତ ଖାଇବାକୁ କେବେ ମାଗିବନି। ବ୍ରସ୍ କରିକି ତାକୁ ଛାଡ଼ିଲା ସେ ପୁଣି ଯାଇକି ଶୋଇପଡ଼ିଲା। ତାକୁ ଉଠେଇକି ପୁଣି ଛତୁଆ ଖୋଇ ନେଇଥିଲି। ଏଦିନ ପରେ ଭାବିଲି ଟିକେ ନିଜ ହେୟାର କେୟାର କରିନେବି, ତା ସହିତ ଫେସ୍ର ବି କେୟାର କରିବି। ତ ସେମିତି କିଛି ଜିନିଷ ନୁହଁ, ନ୍ୟାଚୁରାଲି ଜିନିଷ। ଛାତରେ ମୁଁ ଆଲୋଭେରା ଲଗେଇଛି, ତ ସେଥିରୁ କିଛି ପିସ୍ ନେଇ ଆସିଥିଲି। ଷ୍ଟେପ୍ ବାଇ ଷ୍ଟେପ୍ କରିକି ନିଜ ଚୁଟିରେ ଲଗେଇ ନେଇଥିଲି। ତାପରେ ନିଜ ମୁହଁରେ କିଛି ଲଗେଇଥିଲି। ତ ଇଏ ନ୍ୟାଚୁରାଲ୍ ଜିନିଷ, କିଛି ସାଇଡ଼୍ ଇଫେକ୍ଟ ଏହାର ପଡ଼ିବନି। ଚୁଟିର ଗ୍ରୋଥ୍ ହେବା ସହିତ ସ୍କିନ୍ ବି ଗ୍ଲୋ କରିବ। ତ ସବୁଦିନ ମୋତେ ସମୟ ହୁଏନା, କାହିଁକିନା ଘର କାମ, ତା ଦେହରେ ପୁଅର ସ୍କୁଲ ଥାଏ, ଅନ୍ୟାନ୍ୟ କାମ ସବୁ ରହିଯାଇଥାଏ। ତ ଆଜି ଭାବିଲି ଟିକେ ନିଜ ପାଇଁ ସମୟ କାଢ଼ିବି। ତ ବେଶୀ ସମୟ ନୁହଁ, 5-10 ମିନିଟ୍ ଭିତରେ ନିଜ ହେୟାରରେ ଲଗେଇ ନେଇଥିଲି, ତା ସହିତ ଫେସ୍ରେ ଲଗେଇ ନେଇଥିଲି। ଏତିକିରେ ମୋ କାମ ସରିନଥିଲା, ଘର ପୋଛା କାମ ବାକି ରହିଯାଇଥିଲା, କାହିଁକିନା ମୁଁ ପୋଛି ନଥିଲି। ତ ଷ୍ଟାର୍ଟ କରିନେଇଥିଲି ଘର ପୋଛା କାମ। ଘର ସବୁ ପୋଛିଲା ବେଳକୁ ମୋତେ ନିହାତି 30ରୁ 35 ମିନିଟ୍ ସବୁ ସମୟ ଲାଗିଯାଇଥିଲା। ଏବେ ଚାଲି ନିଜେ ଗାଧୋଇବା ପାଇଁ। ତ ଗାଧୋଇ ପଡ଼ି ପଳେଇ ଆସିଥିଲି। ବୁଧବାର ସବୁଦିନ ମୁଁ ପ୍ରାୟତଃ ମୁଣ୍ଡ ସଫା କରେ, ତ ମୁଣ୍ଡକୁ ସଫା କରିନେଇଥିଲି। ସଫା କଲା ପରେ ମୋତେ ଶୁଖେଇବାକୁ ବହୁତ ଟାଇମ୍ ଲାଗେ। ତ ଆଜି ମୋ ପାଖେ ଜମା ବି ଟାଇମ୍ ନଥିଲା। ପୁଣି କପଡ଼ା ଶୁଖେଇବାର ଥିଲା, ଗାଧୋଇଥିଲି। ପୁଅ ବି ଗାଧୋଇକି ସ୍କୁଲ ଯାଇଥିଲା, ସେ କପଡ଼ା ବି ବାକି ଥିଲା। ତ ତାକୁ ଶୁଖେଇ ସାଖେଇ ଦେଇକି ପଳେଇ ଆସିଥିଲି। ଗଛକୁ ସକାଳୁ ଆଜି ପାଣି ଜମା ବି ଦେଇପାରିନଥିଲି, କାହିଁକିନା ସକାଳୁ ଛାତ ଯାହା ପହଁରିକି ଆସିଥିଲି, ତାପରେ ଆଉ ଯାଇନି। ତ ଗାଧୋଇ ପାଧୋଇ ସାରିଲା ପରେ 10ଟା ବେଳେ ପାଣି ଦେଇ ଦେଇଥିଲି। ତାପରେ ଠାକୁର ଘରକୁ ଯାଇଥିଲି। ପୂଜା ତ ମାଆ କରିଦେଇଥିଲେ। ଆଜି ଯେହେତୁ ମୋର ଡେରି ହେଇଯାଇଥିଲା, ସେଠି କେବଳ ନମସ୍କାର ହେଇକି ପଳେଇ ଆସିଥିଲି। ତାପରେ ଚଉଁରାରେ ପାଣି ଦେଇ ଦେଇଥିଲି, କାହିଁକିନା ପ୍ରତିଦିନ ଚଉଁରାରେ ପାଣି ଦେବା ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ଶୁଭ। ସାନ ଝିଅ ପିଠା କରିକି ରଖିଥିଲା। ତ ଆଜି ଆମର ପଖାଳ ନଥିଲା ଜମା ବି, ସେଥିପାଇଁ ଶାଶୁ ବୋହୂ ତିନି ଜଣ ଯାକ ଚକୁଳି ପିଠା ସହିତ ପିଆଜ, ଲଙ୍କା, ରସୁଣ ଦଳିକି ଖାଇଥିଲୁ। ମୋତେ ତ ବହୁତ ଟେଷ୍ଟ ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ଭିତରେ ପୁଅର ସ୍କୁଲ ଟାଇମ୍ ହେଇଯାଇଥିଲା, ସେ ସ୍କୁଲ ପଳେଇଥିଲା। ଏପଟ ସେପଟ ହେଇକି ରୋଷେଇ ସମୟ ବି ହେଇଯାଇଥିଲା। ମୁଁ ସେଥିପାଇଁ ଆଗେ ଭାତ, ତାପରେ ଡାଲି ବସେଇ ନେଇଥିଲି। ତ ଆ ମଧ୍ୟରେ ରୋଷେଇ ସାରି ଆମର ଖାଇବା ପିଇବା କାମ ବି ସରିଯାଇଥିଲା। ଯେହେତୁ କାଲି ବୁଧବାର, ତ ବେସିନ୍ ପାଖରୁ, ଗ୍ୟାସ୍ ପାଖରୁ ଆରମ୍ଭ କରି ସବୁ କପଡ଼ା ତକ ଆଉ ବାସନ ଫାସନ ସବୁ ମାଜି ମୁଜି ଦେଇକି ରଖା ରଖି କରିଦେଇଥିଲି। ତ ଏ ଥିଲା ଆଜି ଦିନଟିର ମୋର ବ୍ଲଗ୍। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।